ଦୁନିଆ କହୁଥିଲା ସେ ଜଣେ ଅକ୍ଷମ, କିନ୍ତୁ ସେ ପ୍ରମାଣ କରିଦେଲେ ଅଜେୟ। ମାତ୍ର 8 ବର୍ଷ ବୟସରେ ଏକ ବିଦ୍ୟୁତ ଆଘାତରେ ତାଙ୍କର ଦୁଇଟି ଗୋଡ଼ ଏବଂ ଦୁଇଟି ହାତ ହରାଇଥିଲେ, କିନ୍ତୁ ହାରିନଥିଲେ ପାୟଲ ନାଗା। କାତ୍ରାରେ ଥିବା ମା ବୈଷ୍ଣୋଦେବୀ ସାଇନ୍ ଆର୍ଚେରୀ ଏକାଡେମୀରୁ ଆରମ୍ଭ ହୋଇଥିଲା ଯାତ୍ରା। କାନ୍ଧରେ ଧନୁ, ମନରେ ଜିଦ୍, ଲକ୍ଷ୍ୟ ଥିଲା ବିଶ୍ୱବିଜେତା। ବ୍ୟାଙ୍କକରେ ରଚିଲେ ଇତିହାସ। ବ୍ୟାଙ୍କକରେ ଅନୁଷ୍ଠିତ ହୋଇଥିବା ୱାର୍ଲଡ ଆର୍ଚେରୀ ପାରା ସିରିଜରେ ପାର୍ଟିସିପେଟ୍ କରିଥିଲେ। ସେ ବିଶ୍ୱ ଚାମ୍ପିୟନକୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେ ସାଜିଥିଲେ ବିଶ୍ୱର ପ୍ରଥମ କ୍ୱାଡ୍ରପଲ୍ ଆମ୍ପୁଡି ଆର୍ଚେରୀ। ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଜନ୍ମ କରିଥିବା ଏହି ସୁନା ଝିଅ ଆଜି କୋଟି କୋଟି ଲୋକଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଆପଣମାନେ ଯଦି ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।